संयुक्ता महलंक ऑडियो वायरल होची किंतु निज गोडरे निजे कुराडी मारुचंती मैडम। ऑडियो रेकॉर्ड को भलसे सुनंतु केमिति मैडम निज माया जलरे छंदीबाकू चाहुचंती बीजेडी विधायक श्रीकांत साहू को। फास्ट कांदुचंती तापरे कहुचंती सार आपण तापरे कहुचंती आपण मोर सबकिछि आपणकर आचार व्यवहार नीति गति सब 100 चेंज हो जाइछि। मुझक बारंबार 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 ये करी कहूँ मोर वर्तमान भविष्य आपण ता सत्ते आपण चाहूँ आज्ञा दिनकु दिन सामनाकु आसुछि संयुक्ता महलर केलेंकारी फसाइबाकु करुछि षडयंत्र निजर माया जलरे विधायकंकु छंदीबाकु रचुछि ब्लूप्रिंट। ଏହି ଅଡିଓକୁ ଆପଣମାନେ ଭଲ ଭାବରେ ଶୁଣିଲେ ଜାଣିବେ କି କେତେ ବଡ଼ ମାରାତ୍ମକ ଏହି ବହୁରୂପୀ ସଂଯୁକ୍ତା ମହଲ। ଆଜ୍ଞା ସାର୍, ଆପଣ ସାର୍ କହି ସକ ସକ ହୋଇ ତା ମାୟା ଜାଲରେ ପକାଇବାକୁ ବାଧ୍ୟ କରୁଛି। ବିଧାୟକ ଶ୍ରୀକାନ୍ତ ସାହୁ ଯଦି ଇଣ୍ଡିଆ କଥା କହୁଛନ୍ତି, ସେ ବହୁରୂପୀ ସଂଯୁକ୍ତା କହୁଛି ପାକିସ୍ତାନ କଥା। ମାନେ ସେ କଲ୍ ରେକର୍ଡ଼ରେ ସେ ସଂଯୁକ୍ତା ମ୍ୟାଡ଼ାମ୍ ଯାହା ଉପରେ ପଡ଼ି କଥା ହେଉଛନ୍ତି, ସେ ରେକର୍ଡ଼ିଂରେ କେଉଁଠି ବି ବିଧାୟକ ଶ୍ରୀକାନ୍ତ ସାହୁ ସେକ୍ସ କଥାବାର୍ତ୍ତା ବା ପ୍ରେମାଳାପ ହେଲା ଭଳି କିଛି ବି କଥା ହେଇନାହାନ୍ତି। ନିଜ ଗୋଡ଼ରେ ନିଜେ କୁରାଡ଼ି ମାରୁଛନ୍ତି ସଂଯୁକ୍ତା ମହଲ। ଦିନକୁ ଦିନ ଗଣମାଧ୍ୟମ ଆଗରେ ଖୋଲୁଛି ତାଙ୍କ କେଳେଙ୍କାରୀର ପେଡ଼ି। ପ୍ରଥମେ ବିଧାୟକଙ୍କ ନାଁରେ ମିଛ ଅଭିଯୋଗ, ଆଉ ଏବେ ଭଏସ୍ ରେକର୍ଡ ଭାଇରାଲ। ସଂଯୁକ୍ତାଙ୍କର ଯେଉଁ ମୁହଁରେ ଅରୁଆ, ସେହି ମୁହଁରେ ଉଷୁନା। ଗୋଟିଏ ପଟେ କହୁଛନ୍ତି ଶ୍ରୀକାନ୍ତ ସାହୁ ଖରାପ, ତାଙ୍କର ଅନେକ ଯୁବତୀଙ୍କ ସହିତ ଅନୈତିକ ସମ୍ପର୍କ ରହିଛି। ଆଉ ଗୋଟିଏ ପଟେ କହୁଛନ୍ତି ଶ୍ରୀକାନ୍ତଙ୍କ ସହିତ ମୁଁ ରହିବା ପାଇଁ ଚାହୁଁଛି, ସେ ମୋ ଭବିଷ୍ୟତ। ଏଠି ପ୍ରଶ୍ନ ଉଠୁଛି, ଯଦି ଶ୍ରୀକାନ୍ତ ସାହୁ ଖରାପ, ତାଙ୍କର ଅନେକ ଖରାପ ଗୁଣ ରହିଛି, ତାହେଲେ ସଂଯୁକ୍ତା ମହଲ ଜାଣିଶୁଣି ଜଣେ ଖରାପ ଲୋକଙ୍କ ସହିତ କାହିଁକି ରହିବା ପାଇଁ ଚାହୁଁଛନ୍ତି? ଆଉ ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ଅଭିଯୋଗ କଲେ କାହିଁକି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ବିଧାୟକଙ୍କୁ ଫସେଇ କେବଳ ମୋଟାଙ୍କର ଟଙ୍କା ଚାହୁଁଥିଲେ। ସେଥିପାଇଁ ପ୍ରଥମେ ଅଭିଯୋଗ କଲେ କି ଶ୍ରୀକାନ୍ତ ସାହୁ ତାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି, ଏବଂ ସେ ବିଧାୟକଙ୍କୁ ସୁନା ବ୍ରେସଲେଟ୍, ମୁଦି, ଗାଡ଼ି, ଡ୍ରେସ୍ ଆଦି ଦେଇଛନ୍ତି। ଟଙ୍କା ସହିତ ଓଡ଼ିଶା ଏବଂ ଓଡ଼ିଶା ବାହାରକୁ ମଧ୍ୟ ଯାଇଛନ୍ତି, ଯାହାର କି କୌଣସି ତଥ୍ୟ କି ପ୍ରମାଣ ସେ ସଂଯୁକ୍ତା ମ୍ୟାଡ଼ାମଙ୍କ ପାଖରେ ନାହିଁ। ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି ମ୍ୟାଡ଼ାମ ସଂଯୁକ୍ତା। ସଂଯୁକ୍ତା ମ୍ୟାଡ଼ାମ ଭାବୁଛନ୍ତି କିଛି ବି ବାହାନା କରି ମିଛ ସତ କହି ମୁଁ ଫସେଇ ଦେବି, ଆଉ ଯାହାର କି କୌଣସି ପ୍ରମାଣ ଏଯାଏ ପୋଲିସ ପାଇନି କି ସଂଯୁକ୍ତା ବି ଦେଇନାହାନ୍ତି। ତାହେଲେ କେଉଁ ଆଧାରରେ ବିଧାୟକଙ୍କ ଉପରେ ଏତେ ବଡ଼ ମିଛ ଅଭିଯୋଗ ଆଣିଲେ ମ୍ୟାଡ଼ାମ ସଂଯୁକ୍ତା, ଯାହାର କି କିଛି ସତ୍ୟତା ନାହିଁ? ଆଉ ଏବେ ଗତକାଲିଠାରୁ ଫୋନରୁ ଫୋନ ଗଣମାଧ୍ୟମରେ ଏକ କଲ୍ ରେକର୍ଡ ଘୁରି ବୁଲୁଛି, ଯାହାକି ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ବହୁରୂପୀ ସଂଯୁକ୍ତା ମହଲଙ୍କର ବୋଲି କୁହାଯାଉଛି, ଯେଉଁଥିରେ କି ସଂଯୁକ୍ତା ନିଜର କଥା ଆଳରେ କାନ୍ଦିବାର ଅଭିନୟ କରି ବିଧାୟକଙ୍କୁ ଇମୋସନାଲ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛନ୍ତି। ଏହି ରେକର୍ଡିଂରେ ଯାହା ଜଣାପଡ଼ୁଛି, ଶ୍ରୀକାନ୍ତ ଗୋଟେ କଥା କହୁଥିବା ବେଳେ ସେ କଥାକୁ ନ ଶୁଣି ନିଜ ମା ଜାଲରେ ବିଧାୟକଙ୍କୁ ଫସାଇବାକୁ ତାଙ୍କ କଥା ରେକର୍ଡ କରି ବିଧାୟକଙ୍କ ଇମେଜ ଖରାପ କରିବାକୁ ଆଉ ତାଙ୍କୁ ବ୍ଲାକମେଲ କରିବାକୁ ରେକର୍ଡିଂ ଭାଇରାଲ କରୁଛନ୍ତି ମ୍ୟାଡ଼ାମ ସଂଯୁକ୍ତା ମହଲ। ସେ କେବଳ ଟଙ୍କା ଲୋଭରେ ଏପରି କରୁଥିବା ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ଏମିତି ଶ୍ରୀକାନ୍ତ ସାହୁଙ୍କୁ ଫସେଇଲା ପରି ଆହୁରି କେତେ ଜଣଙ୍କୁ ନିଜ ମା ଜାଲରେ ଫସାଇଛନ୍ତି ମ୍ୟାଡ଼ାମ ସଂଯୁକ୍ତା ମହଲ। ରିପୋର୍ଟ ଜାଣିଛୁ।